ଶୁଣିଲେ ଏବେ ଆପଣଙ୍କୁ ବୋଧହୁଏ ଅଜବ ଲାଗିବ, କିନ୍ତୁ ଲୋକ କୁହନ୍ତି କାଶ୍ମୀରର ପହଲଗାମ କାଳେ ଦୁନିଆର ସବୁଠୁ ସୁନ୍ଦର ଜାଗା। ସେଥିପାଇଁ ବୋଧେ କିଛି ଅନୁଭୂତି ଆଉ କିଛି ସ୍ମୃତି ସାଉଁଟିବା ପାଇଁ ଲୋକ ଏଠିକି ଆସନ୍ତି। ଗୋଟେ ଅଜଣା ଅଚିହ୍ନା ସହରର ଗଳିକୁ ନିଜର ଭାବି ବହୁତ ସହଜରେ ଭରସା ବି କରନ୍ତି। ଛୋଟବେଳେ ବହିରେ ଦେଖିଥିବା ସେଇ ସୁନ୍ଦର ଛବିକୁ ବାସ୍ତବରେ ପରିଣତ କରିବାକୁ ଆସନ୍ତି। ହଁ, କିଛି ଲୋକ ଏକା ଆସନ୍ତି, ତ ଆଉ କିଛି ଲୋକ ନିଜର ପରିଜନକୁ ସାଙ୍ଗରେ ନେଇ ଆସନ୍ତି। ଗୋଟେ ସୁନସାନ ଜାଗା, ଆଉ କିଛି ଅଜଣା ମୁହଁ, ଆଖିରେ ଆଖିରେ ସ୍ୱପ୍ନ। ଏ ସମୟ ଆଉ ଫେରି ଆସିବନି ଭାବି ସାଥିରେ ସ୍ମୃତି ଭାବରେ କିଛି ଛବି ବି ନେଇଯାଆନ୍ତି। କେବେ ଭାବିଛନ୍ତି କି ଗୋଟେ ସମୟ ଏମିତି ଆସିବ ଆପଣ ସାଉଁଟିଥିବା ସ୍ମୃତି ବି ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ମନେ ପକେଇଦବ କି ଏଇଟା ସ୍ମୃତି ନୁହଁ, ଅନୁଭୂତି। ସମୟ ସବୁ କିଛି ଠିକ କରିଦେବ ବୋଲି ଆମେ ଶୁଣିଛେ, ହେଲେ ଆଜି ପର୍ଯ୍ୟନ୍ତ ସମୟ କିଛି କେବେ ଠିକ କରିନି, କେବଳ ପରିସ୍ଥିତି ବଦଳେଇଛି। ଯଦି ଏ କଥା ଭୁଲ, ତାହେଲେ କଣ ସମୟ ଆପଣଙ୍କୁ ଆପଣଙ୍କ ଠାରୁ ଛଡେଇ ନେଇଥିବା ନିଜ ଲୋକଙ୍କୁ ଫେରାଇ ଦିଏ? ସେଇଥିପାଇଁ କୁହନ୍ତି, ଯଦି ଲୁହର ରଙ୍ଗ ଥାନ୍ତା ତାହେଲେ ରାତିର ବିଛଣା ଆପଣଙ୍କ ପରିସ୍ଥିତି ବର୍ଣ୍ଣନା କରନ୍ତା। ଥରେ ଭାବନ୍ତୁ ତ, ସେଇ ଲୋକମାନଙ୍କର କଣ ଭୁଲ ଥିଲା? ଖୁସି ମନେଇବାକୁ ଯାଇ ନିଜ ଆଖି ଆଗରେ ନିଜ ଲୋକଙ୍କୁ ହରେଇକି ଆସିଲେ। ସେଇଥିପାଇଁ କୁହନ୍ତି, ଭୁଲ ମଣିଷ, ଭୁଲ ରାସ୍ତା, ଭୁଲ ସମୟ ଆଉ ଭୁଲ ଅନୁଭବ ଆପଣଙ୍କୁ ଏତିକି ଶିଖାଏ ଯେ ଆପଣଙ୍କ ଜୀବନରେ ଠିକ କଣ। ଦେଖନ୍ତୁ, ଆଶା ଆଉ ବିଶ୍ୱାସ କେବେ ଭୁଲ ନୁହଁ। ଏଇଟା ଆମ ଉପରେ ନିର୍ଭର କରେ କି ଆମେ ବିଶ୍ୱାସ କାହାକୁ କରୁଛେ ଆଉ ଆଶା କାହା ଉପରେ ରଖୁଛେ। ଧର୍ମ ଥିଲା ମିଳନର ସେତୁ, କିନ୍ତୁ ଆଜି ଧର୍ମ କହିଲେ କେବଳ ଯୁଦ୍ଧ ହିଁ ବୁଝୁଛେ। ଯେଉଁଠାରେ ଭାଇ ଭାଇ ଲଢ଼େଇ, ସେଠାରେ ମାନବତା କାନ୍ଦେ। ହିନ୍ଦୁ ମୁସଲମାନର ଯୁଦ୍ଧ ଚାଲିଛି ବୋଲି ଲୋକ ଭାବନ୍ତି, କିନ୍ତୁ ନା, ଅସଲରେ ସେଠି ଭାଇଚାରାର ହାର ହୁଏ। କିନ୍ତୁ ଭୁଲି ଯାଆନ୍ତି, ମନୁଷ୍ୟତା ଆଗରେ ଧର୍ମର ଲଢ଼େଇ ଅର୍ଥହୀନ। ଧର୍ମ ରକ୍ଷା ନାଁରେ ଯୋଉଠି ରକ୍ତ ବହେ, ସେଠି ଭଗବାନ ଓ ଆଲ୍ଲାହ ଉଭୟ କାନ୍ଦନ୍ତି। ସବୁବେଳେ ଗୋଟେ ଜିନିଷ ପ୍ରଶ୍ନବାଚକ ରହେ, ମାଟିଏ, ଆଶାଏ, ହେଲେ ଯୁଦ୍ଧ କଣ ପାଇଁ? ହେଲେ କିଛି ମୂର୍ଖ ଲୋକଙ୍କୁ ଲାଗୁଛି ଧର୍ମ କେବଳ ଆମକୁ ଅଲଗା କରିବା ପାଇଁ ହିଁ ତିଆରି ହୋଇଛି। ହେଲେ ଯୋଉଠି ଭଲ ପାଇବା ଥାଏ, ସେଠି ଧର୍ମର ପ୍ରଶ୍ନ କୋଉଠୁ ଆସିବ? ମୁସଲମାନ ହେଉ କି ହିନ୍ଦୁ, ସମସ୍ତଙ୍କର ରକ୍ତ ଏକ। ସବୁବେଳେ ଗୋଟିଏ ପ୍ରଶ୍ନ, ମୁଁ ହିନ୍ଦୁ ନା ମୁଁ ମୁସଲମାନ? ହେଲେ ପ୍ରଥମେ ଭୁଲି ଯାଆନ୍ତି ଆମେ ଗୋଟେ ମଣିଷ ବୋଲି। ଯେତେବେଳେ ଧର୍ମ ତଳେ ମାନବିକତା ଚପିଯାଏ, ସେଠି ଆଲୋକ ଅନ୍ଧକାର ଭିତରେ ହଜିଯାଏ। ବେଳେ ବେଳେ ମନକୁ ପ୍ରଶ୍ନ ଆସେ, ଗୋଟେ ଆକାଶ ତଳେ ତ ସମସ୍ତେ ରହୁଛେ, ତେବେ ପାତର ଅନ୍ତର କଣ ପାଇଁ? ଲୋକ ଯଦି ଆପଣଙ୍କ ଧର୍ମ ନ ପଚାରି ଆପଣଙ୍କ ହୃଦୟ ଦେଖନ୍ତେ, ତାହେଲେ ଦୁଃଖ ବୋଲି କିଛି ରହନ୍ତାନି। କିନ୍ତୁ ଭୁଲି ଯାଆନ୍ତି, ମନୁଷ୍ୟତା ବଞ୍ଚିଲେ ଧର୍ମ ବଞ୍ଚେ, ଆଉ ଥରେ ହୃଦୟ ମରିଗଲେ ଧର୍ମ ବି ମରିଯାଏ। ଗୋଟେ ପିଲା କେବେ ହିନ୍ଦୁ କିମ୍ବା ମୁସଲମାନ ଭାବେ ଜନ୍ମ ନେଇ ନଥାଏ, ସେଇଟା ଆମେ ତାକୁ ଶିଖାଉ। ଧର୍ମ ଯଦି ମନୁଷ୍ୟକୁ ମିଶାଇ ପାରନ୍ତା, ତାହେଲେ ସେଇଠି ଈଶ୍ୱରଙ୍କର ପୁନର୍ଜନ୍ମ ହୁଅନ୍ତା। ହେଲେ କିଛି ମୂର୍ଖ ମୁସଲମାନ ମାନଙ୍କୁ ଲାଗୁଛି ଦୁନିଆରେ କେବଳ ଗୋଟିଏ ହିଁ ଧର୍ମ ଅଛି, ଆଉ ସେଇଟା ହଉଛି ଇସଲାମ। କଥାରେ ଅଛି, ଅତି ଗର୍ବ ପାଇଁ ରାବଣ ଧ୍ୱଂସ ହୋଇଥିଲେ, ଆଉ ଅତି ଦାନ ପାଇଁ ହରିଶ୍ଚନ୍ଦ୍ର ଭିକାରୀ ବି ହୋଇଥିଲେ। ଜୀବନର ଅତି ଜିନିଷ ସବୁବେଳେ କ୍ଷତିକାରକ ହିଁ ହେଇଥାଏ। କୁହନ୍ତି ନା, ପତ୍ର ରଙ୍ଗ ବଦଳେଇଲା ବୋଲି ତାକୁ ଗଛରୁ ଅଲଗା ହେବାକୁ ପଡ଼ିଲା, ନହେଲେ ଗଛକୁ ଅସୁବିଧା ବିଲକୁଲ ନଥିଲା ନିଜ ସାଥିରେ ରଖିବା ପାଇଁ ତାକୁ। ବେଳେ ବେଳେ ଲାଗେ ଲୋକ ଠିକ କହୁଥିଲେ, କିଛି ତ କଥା ଅଛି କାଶ୍ମୀରରେ, ନହେଲେ ବର୍ଷ ବର୍ଷ ଧରି କାଶ୍ମୀର ଆମର କି ତମର ଭାଇ ଭାଇ ମଧ୍ୟରେ ଝଗଡ଼ା ହେଇନଥାନ୍ତା। କିନ୍ତୁ ଏ ଯୁଦ୍ଧର ପରିଣାମ କେବଳ ହିନ୍ଦୁ ହିଁ ଭୋଗୁଛନ୍ତି। ଆଗରୁ କେବଳ କାଶ୍ମୀର ପଣ୍ଡିତ ମାନେ ଲକ୍ଷ୍ୟରେ ଥିଲେ, ଆଉ ଏବେ ଲାଗୁଛି ପୁରା ହିନ୍ଦୁ କମ୍ୟୁନିଟି ହିଁ ଲକ୍ଷ୍ୟରେ ଅଛନ୍ତି। ଯେତେବେଳେ କାଶ୍ମୀର ଫାଇଲ୍ ଚଳଚ୍ଚିତ୍ରକୁ ପରଦାରେ ଦେଖିଥିଲି, ସେତେବେଳେ ଲାଗିଲା ଭଗବାନଙ୍କୁ ଅଶେଷ ଧନ୍ୟବାଦ କି ଆମକୁ ଏମିତିଆ ଦିନ ଦେଖେଇ ନାହାନ୍ତି, ଯୋଉଠି ପ୍ରତି ମୁହୂର୍ତ୍ତରେ ଡରି ଡରି ବଞ୍ଚିବାକୁ ପଡ଼ିବ। ହେଲେ ଭବିଷ୍ୟତ ନା ତ କିଏ ଦେଖିଛି ନା କେବେ ଦେଖିପାରିବ। ହେଲେ ପହଲଗାମର ସେଇ ଦୁଃଖଦ ଘଟଣା ଏଇଟା ଶିଖେଇଛି କି ଜୀବନ କେବଳ 2 ସେକେଣ୍ଡ। ହେଇପାରେ ଆଜି ଯାହାକୁ ଆପଣ ସବୁବେଳେ ଦେଖୁଛନ୍ତି, କାଲି ସେ ଆପଣଙ୍କ ପାଖରେ ନଥିବ। ଯେଉଁ ଭିଡିଓ ଗୁଡ଼ିକ ଆପଣ ଦେଖୁଛନ୍ତି, ତାକୁ ଦେଖି ଆପଣ ଭାବୁଥିବେ ଏ ଜାଗାରେ କେବଳ ଶାନ୍ତି ହିଁ ଶାନ୍ତି। ପ୍ରକୃତରେ ବାସ୍ତବତା ଏଇଟା କି ସେଠି ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଡରି ଡରି ବଞ୍ଚିବାକୁ ପଡ଼ିବ। ଆଉ ଡର ପୁଣି କାହାକୁ? ଏଇ ଆମ ଭଳି ଦିଗୋଡ଼ିଆ ମଣିଷଙ୍କୁ, ଯେଉଁମାନେ ଧର୍ମ ନାଁରେ ନିରୀହ ଲୋକଙ୍କୁ ମାରିବା ପୂର୍ବରୁ ଗୋଟେ ଥର ବି ଭାବନ୍ତିନି। ଯେତେବେଳେ ମଣିଷ ଟିକେ ବିଶ୍ୱାସ କରିବାକୁ ଆରମ୍ଭ କରୁଛି, ଠିକ୍ ସେତେବେଳେ ପରିସ୍ଥିତି ଏମିତି କରିଦିଆଯାଉଛି
कि आमे पुणी थरे 30 वर्ष तलकू फेरी जाउछे। किछि लोक एई काश्मीर ପାଇଁ बलिदान देले, किछि लॉ एंड ऑर्डर भी चेंज ହେଲା, हेले आमे जोउठी सेठी अबे। एबे तो लाଗୁଛି जीवन भी सरीजिब आमर तमर। आउ जहाँ आमे देखिलु सेटा ही पारे आम पर पीढ़ी भी देखिबे। आउ पुणी जीवन रे गोटे समय एमिति आसीबो जेतेबेले आपनको निष्पत्ति नेबाकू पड़िबो कि फर्द उल्टेबार अछि कि बही बंद करिवार अछि। हाँ, आपण मानक भितर भी किछि लोक थिबे जो माने भी स्वप्न देखिथिबे कि जीवन रे थरे तो काश्मीर बुलियाकू जिबी। आउ एबे सेठिकी जीवा तो दूरर कथा, से विषय रे भाबिबाकू भी डर लागुछि। आउ लोक कहती काश्मीर जे थरे जाइछि से जगह को केबे भी भूली परिबनी, किंतु एमिति मन रखिए बोल तो केही जीवन रे भाबी नथिबे। हेले मो मतरे काश्मीर को भूली जिबा ही ठीक। काश्मीर को बही रे पढ़िबा ही ठीक, कारण स्वप्नर राइज केवल स्वप्न रे ही शोभा पाए, कारण वास्तवता स्वप्न ठारू बहुत अलग। एते सारा स्वप्न और गोटे वास्तवता, यही जीवन। एईटा होउची पहलगाम रो सही रास्ता जेउटी लोकंकर सबुबेले भीड़ लागुथिला। आउ एबे भीड़ तो दूरर कथा, लोक आसिया पई भी 100 थर भाबुचंती। मोर मने अछि एई जागारे पहुंचबा पूर्वरु ड्राइवर भाई को मु पचारुथिली कि भाई बरफ केबे पड़िबो। आउ से उत्तर रे कहिथिले, अगर खुदा मेहरबान हुआ, अगर आपकी किस्मत में होगा तो बर्फ जरूर गिरेगा। आउ एबे लागुछि कि सच में खुदा मेहरबान था हम पे। एइथिपाई नुह कि बरफ पड़ुथिला, एइथिपाई कि आमे सेटु बंचिकिरी आसीछु। फेरिला बेले भाबुथिलु कि आमे सेटु बहुत सारा स्मृति सांगरे नेकिरी जाउछु। आउ एबे लागुछि न जाइथिले ही ठीक ही थांता। अरे भाबंतु तो यदि लाइफ रे रिवाइंड बटन थांता आउ आपन को गोटे चांस मिलता। बट ठीक अच्छी, जीवन रे भूल भी हवा दरकार, भूल हेले ही हम शिखिबा, कारण भूल रास्ता रे गले ही आपण ठीक कोटा जानी परिबे। हाँ, या भितर किछि लोक भी थिबे जहा को एगुडा को सुनी गप्प लागुथिबो, किंतु एइटा ही हकीकत। बेले बेले लागुछि ठीक अछि, ए स्मृति गुडी को सबुदिन पई साथी रे रहिबो। ए समय तो बीती गला, हेले स्मृति साथी रे ही रहिबो। नहेले जीवन रे गोटे अफसोस सारा जीवन पई साथी रे रही थांता। नहेले काश्मीर विषय रे बही रे पढ़िथिबा से कहानी जहाकू लोक स्वर्गर गोटे अंश बोली कहती, गोटे अपूरणीय स्मृति भाव में जीवन रे रही जाई थांता। एइटा होची पहलगाम रो सही रास्ता जोटी संध्या हेले आपण काहाकू भी देखिबाकू पाइबेनी। गोटे एमिति जगह जोटी संध्या हेले आपण गोटे लाइट भी पाइबेनी। जो माने कहती काश्मीर सबुठारु सुंदर जगह, सेई मानकू मु अनुरोध करिबी कि थरे काश्मीर रे राति रे जाइकी बुलिकी आसंतु। छोट बेले आई माठर गपिबा सेई भूतर कहानी कहिले भी किछि भूल हेबनी।